ନମସ୍କାର ବନ୍ଧୁଗଣ, ଆପଣଙ୍କ ନିଜ ଚ୍ୟାନେଲ ନିବେଶ ଓଡ଼ିଶାକୁ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କ୍ରେଡ଼ିଟ୍ କାର୍ଡ଼ ଋଣରୁ ଆପଣ କିପରି ମୁକ୍ତି ପାଇବେ, ଆସନ୍ତୁ ଏ ବିଷୟରେ ଆମେ ଜାଣିବା। ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଏହିପରି ଭିଡ଼ିଓ ଆପଣ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ବଟନକୁ ଆପଣ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କଲେ ଆପଣ ତୁରନ୍ତ ନୋଟିଫିକେସନ୍ ପାଇଯିବେ। ଆସନ୍ତୁ ଦେଖିବା। କ୍ରେଡ଼ିଟ୍ କାର୍ଡ଼ ଗୋଟେ ବହୁତ ବଢ଼ିଆ ଜିନିଷ ଅଟେ ନା? ଆପଣ ଯେବେ ସପିଂ କରିବାକୁ ଯାଆନ୍ତି, ନିଜ ପକେଟରେ ଟଙ୍କା ଥିବାର ଡର ନଥାଏ କି ନିଜ ଆକାଉଣ୍ଟରେ ବି ଟଙ୍କା ଥିବାର ଡର ନଥାଏ। ସାଧାରଣତଃ କ୍ରେଡ଼ିଟ୍ କାର୍ଡ଼ କମ୍ପାନୀ ଆପଣଙ୍କୁ 30ରୁ 50 ଦିନର ଇଣ୍ଟରେଷ୍ଟ ଫ୍ରି କ୍ରେଡ଼ିଟ୍ ପିରିୟଡ଼ ଦିଅନ୍ତି। ମାନେ ଆପଣଙ୍କୁ 30ରୁ 50 ଦିନ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ସୁଧ ଦେବାକୁ ପଡ଼େନି। ଆପଣ ଯାହା ଖର୍ଚ୍ଚ କରନ୍ତି, ତା ବାବଦରେ ଆପଣଙ୍କୁ କୌଣସି ସୁଧ ଦେବାକୁ ପଡ଼େନି। ଆଉ ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ କମ୍ପାନୀ ମାନେ ବିଭିନ୍ନ ଅଫର୍ ଦିଅନ୍ତି, କ୍ୟାସବ୍ୟାକ୍ ଅଫର୍ ଦିଅନ୍ତି। ଆପଣ ଯଦି ଏଇ ୱେବସାଇଟ୍ରେ କିଣିଲେ ଏତିକି ପରସେଣ୍ଟ କ୍ୟାସବ୍ୟାକ୍ ପାଇବେ, ସେ ୱେବସାଇଟ୍ରେ କିଣିଲେ ସେତିକି ପରସେଣ୍ଟ କ୍ୟାସବ୍ୟାକ୍ ପାଇବେ, ଆପଣ ବିଗ୍ ବଜାରରେ ଯଦି କିଣିଲେ ଏତିକି ପରସେଣ୍ଟ କ୍ୟାସବ୍ୟାକ୍ ପାଇବେ, ପ୍ୟାଣ୍ଟାଲୁନ୍ରେ କିଣିଲେ ଏତିକି ପରସେଣ୍ଟ କ୍ୟାସବ୍ୟାକ୍ ପାଇବେ। ବହୁତ ଆକର୍ଷଣୀୟ କ୍ୟାସବ୍ୟାକ୍ ଦେଇଥାନ୍ତି। ଆଉ ଆପଣ ସାଧାରଣତଃ କ୍ରେଡ଼ିଟ୍ କାର୍ଡ଼ର ଗୋଟିଏ ବାର୍ଷିକ ଶୁଳ୍କ ଥାଏ, ଯାହାକି ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ ମାନେ ବିନା ଶୁଳ୍କରେ ବି ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ ଦେଇଥାନ୍ତି। ଆସନ୍ତୁ ଦେଖିବା, କ'ଣ ପାଇଁ କ୍ରେଡ଼ିଟ୍ କାର୍ଡ଼ କମ୍ପାନୀ ମାନେ ଏମିତି କରନ୍ତି। ଆସନ୍ତୁ ବୁଝିବାକୁ ଚେଷ୍ଟା କରିବା, କ୍ରେଡ଼ିଟ୍ କାର୍ଡ଼ ପଛର ଜାଲଟା କ'ଣ ଅଛି। ଦେଖନ୍ତୁ ବନ୍ଧୁଗଣ, କ୍ରେଡ଼ିଟ୍ କାର୍ଡ଼ ସବୁବେଳେ ଆପଣଙ୍କୁ ସାଧାରଣତଃ 36 ପ୍ରତିଶତରୁ 48% ବାର୍ଷିକ ସୁଧ ଆପଣଙ୍କୁ ଆଦାୟ କରିଥାନ୍ତି, ଯାହାକି 3.5 ପ୍ରତିଶତରୁ 4% ହୋଇଥାଏ। ଆଉ ଜିଏସ୍ଟି ବି ଅଲଗା ଆପଣଙ୍କୁ ଦେବାକୁ ପଡ଼ିଥାଏ ସୁଧ ଉପରେ। ତ ଯେତେବେଳେ ଆପଣ, ମାନି ନିଅନ୍ତୁ, ଆପଣ ଗୋଟେ 1 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛନ୍ତି, ଯଦି ଆପଣ ବାନ୍ଧି ପାରୁନାହାନ୍ତି, କ୍ରେଡ଼ିଟ୍ କାର୍ଡ଼ କମ୍ପାନୀ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଅପସନ୍ ଦେଇଥାଏ, ଯାହାକି ଆପଣଙ୍କୁ, ଆପଣ ଯଦି ପୁରା ଟଙ୍କା ଆପଣ ଶୁଝି ପାରୁନାହାନ୍ତି, ଆପଣ ମିନିମମ୍ ଆମାଉଣ୍ଟ ଗୋଟେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ କହିଥାନ୍ତି, ଯାହାକି 5% ହେଇଥାଏ। ଭାବନ୍ତୁ, ଆପଣ ଯଦି ଲକ୍ଷେ ଟଙ୍କାର ଖର୍ଚ୍ଚ କରିଦେଇଛନ୍ତି, ମାନେ ଆପଣଙ୍କୁ ମାସକୁ 5% ଭରିବାକୁ ପଡ଼ିଥାଏ। ହେଲେ ଆପଣ ଭାବନ୍ତି, ଗୋଟେ ପର୍ସନାଲ ଲୋନ୍ର ଇଏମ୍ଆଇ ଦେଲା ପରେ ମୁଁ 5 5% ମାନେ 5 5 ହଜାର ଟଙ୍କା ଲେଖା ପ୍ରତି ମାସ ବାନ୍ଧିବି ଆଉ 20 ମାସରେ ସୁଝିବ। କିନ୍ତୁ ସେଇଟା ଆପଣଙ୍କର ଭୁଲ ଧାରଣା ଅଟେ। କ୍ରେଡ଼ିଟ୍ କାର୍ଡ଼ କମ୍ପାନୀ ମାନେ ଆପଣଙ୍କୁ ଯାହା ମିନିମମ୍ ପେମେଣ୍ଟ ବାନ୍ଧିବା ପାଇଁ କହନ୍ତି, ସେଇଟା କେବଳ ସୁଧ ହିଁ ହେଇଥାଏ। ମାନେ ବହୁତ ସୁଧ ଥାଏ ଆଉ ଅଳ୍ପ କିଛି ଆପଣଙ୍କର ମୂଳ ଥାଏ। ତ ସେମିତି ଆପଣ ଯେତେ ବି, ଯେତେ ମାସ ଆପଣ ସୁଝୁଥିବେ, ଆପଣଙ୍କର ଯାହା ଆଉଟଷ୍ଟାଣ୍ଡିଂ ଡ୍ୟୁ ଅଛି, ସେଇଟା କେବେ ବି କମ୍ ହୁଏନି, ସେମିତି ହିଁ ଥାଏ। କାରଣ ଆପଣ କେବଳ ଇଣ୍ଟରେଷ୍ଟ ହିଁ ଆପଣ ସୁଝିଥାନ୍ତି, ମାନେ ସୁଧ ହିଁ ଆପଣ ସୁଝିଥାନ୍ତି, ମୂଳଧନ ଆପଣ ସୁଝି ନଥାନ୍ତି। ତାପରେ ଦେଖିବେ, ଆଜିକାଲି ଗୁଡ଼ାଏ କମ୍ପାନୀ ଗୁଡ଼ାକ ଆପଣଙ୍କୁ ନୋ କଷ୍ଟ ଇଏମ୍ଆଇ ଦେଉଛନ୍ତି। ନୋ କଷ୍ଟ ଇଏମ୍ଆଇ ମାନେ କ'ଣ? ଆପଣ ଯେତେବେଳେ କିଛି ଜିନିଷ ଆପଣ କିଣିବାକୁ ଚାହାନ୍ତି, ତାକୁ ଯଦି ଆପଣ ଇଏମ୍ଆଇରେ କନଭର୍ଟ କରିଦିଅନ୍ତି, ମାନେ ସେ ଆପଣଙ୍କଠୁ କୌଣସି ସୁଧ ନିଅନ୍ତି ନାହିଁ। ଦେଖନ୍ତୁ ବନ୍ଧୁଗଣ, କ୍ରେଡ଼ିଟ୍ କାର୍ଡ଼ କମ୍ପାନୀ ମାନଙ୍କର କାମ ହିଁ ତାଙ୍କେ ସୁଧ ଆଦାୟ କରିବେ। ଯାହା ବି ଆପଣଙ୍କୁ ଲୋନ୍ ଆକାରରେ ଦେବେ, ସୁଧ ଆଦାୟ କରିବେ। କିନ୍ତୁ ଆପଣ ଭାବନ୍ତୁ, ସେ ଆପଣଙ୍କୁ କିପରି ବିନା ସୁଧରେ ଆପଣଙ୍କୁ ଆପଣ କୌଣସି ଜିନିଷ କିଣିବା ପାଇଁ ଦେଉଛନ୍ତି? ସେଇଟା କ୍ରେଡ଼ିଟ୍ କାର୍ଡ଼ କମ୍ପାନୀ ଆଉ ଆପଣଙ୍କର ସପିଂ କମ୍ପାନୀର ଗୋଟେ ମିଳିତ ଷଡ଼ଯନ୍ତ୍ର ଥାଏ। ଆସନ୍ତୁ ଆଗକୁ ଦେଖିବା, ଆପଣ କିପରି କ୍ରେଡ଼ିଟ୍ କାର୍ଡ଼ ଜାଲରୁ ମୁକ୍ତି ପାଇବେ ଆଉ ଏଇ ଷଡ଼ଯନ୍ତ୍ରରୁ ମୁକ୍ତି ପାଇବେ। ବନ୍ଧୁଗଣ, ଆପଣ ଯେତେବେଳେ ଯେତିକି ଟଙ୍କା ମାସ ଶେଷରେ ଶୁଝିପାରିବେ, ଆପଣ ସବୁବେଳେ ସେତିକି ଟଙ୍କା ହିଁ କ୍ରେଡ଼ିଟ୍ କାର୍ଡ଼ରେ ଖର୍ଚ୍ଚ କରନ୍ତୁ। ତାହେଲେ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ଯଦି କିଛି କାରଣବଶତଃ ଆପଣ ଅଧିକା ଟଙ୍କା ଖର୍ଚ୍ଚ କରିଦେଇଛନ୍ତି ଆଉ ଆପଣ ଭାବୁଛନ୍ତି ଯେ ମାସ ଶେଷରେ ସେଇ ଟଙ୍କାଟା ମୁଁ ଶୁଝି ପାରିବିନି, ଆପଣ ତୁରନ୍ତ ଆପଣ କ୍ରେଡ଼ିଟ୍ କାର୍ଡ଼ କମ୍ପାନୀକୁ କଲ୍ କରିକିନା ଆପଣ ସେଇ ଯାହା ଖର୍ଚ୍ଚ କରିଛନ୍ତି, ସେଇ ଆମାଉଣ୍ଟକୁ ଆପଣ ଇଏମ୍ଆଇରେ କନଭର୍ଟ କରିଦିଅନ୍ତୁ, ଯାହାକି ବାର୍ଷିକ 13ରୁ 16% ହେଇଥାଏ। ଯଦି ଆପଣ କିଛି ଖର୍ଚ୍ଚ କରିଦେଇଛନ୍ତି ଆଉ ଆପଣ ଶୁଝି ପାରୁନାହାନ୍ତି, ଆପଣ ଅଲରେଡ଼ି ଆଉଟଷ୍ଟାଣ୍ଡିଂ ଆମାଉଣ୍ଟଟା ଅଛି, ହେଲେ ଆପଣ କ'ଣ କରିବେ? ଧୀରେ ଧୀରେ ଆପଣଙ୍କର ମାସିକ ଖର୍ଚ୍ଚକୁ କମ୍ କରି କିଛି ସଞ୍ଚୟ କରନ୍ତୁ ଆଉ ସେଇ ପଇସାଟା ଆପଣ ପ୍ରତି ମାସ କ୍ରେଡ଼ିଟ୍ କାର୍ଡ଼ ବିଲ୍ ଭରି ଦିଅନ୍ତୁ। ଏମିତି କିଛି ମାସରେ ଆପଣ ପୁରା ଶୁଝି ଦେଇପାରିବେ। ଯଦି ବି ଆପଣ ଅଧିକା କିଛି ଆପଣ କ୍ରେଡ଼ିଟ୍ କାର୍ଡ଼ରେ ଖର୍ଚ୍ଚ କରିଦେଇଛନ୍ତି ଆଉ ଆପଣ ଶୁଝି ପାରୁନାହାନ୍ତି, ଆପଣ ଗୋଟେ ପର୍ସନାଲ ଲୋନ୍ ନେଇଯାଆନ୍ତୁ ଆଉ ସେହି ଖର୍ଚ୍ଚ, ଆପଣ ଯାହା ଲୋନ୍ ନେଇଥିବେ, ସେଇଟା ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ ବିଲ୍ରେ ସୁଝି ଦିଅନ୍ତୁ, ଯାହାକି ଆପଣଙ୍କର ପର୍ସନାଲ୍ ଲୋନ୍ର ବାର୍ଷିକ ସୁଧ ହାର ରହେ 15ରୁ 20%, ଯେଉଁଟାକି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ର ଯେଉଁ ଆଉଟଷ୍ଟାଣ୍ଡିଂ ଆମାଉଣ୍ଟଟା ରହିଥାଏ, ସେ ଆପଣଙ୍କୁ ମାସକୁ ଯେମିତି ମୁଁ ବର୍ତ୍ତମାନ ଜଣାଇଥିଲି କିଛି ସମୟ ପୂର୍ବରୁ, ବର୍ଷକୁ ଆପଣ 36ରୁ 48% ଥାଏ, ତାର ଆପଣଙ୍କର ପୁରା ସୁଧଟା ଅଧା ହେଇଯାଏ। ଆଉ ଯେତେବେଳେ ଆପଣ ପର୍ସନାଲ୍ ଲୋନ୍ରେ ସୁଧି ଯାଉଛନ୍ତି, ଆଉ ମୁଁ ଆପଣଙ୍କୁ ସବୁଠୁ ଭଲ ଉପଦେଶ ଦେବି, ଆପଣ ଯଦି ନିଜର କ୍ରେଡ଼ିଟ୍ କାର୍ଡ଼ ଖର୍ଚ୍ଚକୁ ଆପଣ କଣ୍ଟ୍ରୋଲ କରିପାରୁନାହାନ୍ତି, ମାନେ ଆପଣ କ୍ରେଡ଼ିଟ୍ କାର୍ଡ଼ ଆକାଉଣ୍ଟକୁ ହିଁ କ୍ଲୋଜ୍ କରିଦିଅନ୍ତୁ। ଆପଣ ନିଜ ଡେବିଟ୍ କାର୍ଡ଼ କିମ୍ବା ବ୍ୟାଙ୍କ ଆକାଉଣ୍ଟରୁ ଖର୍ଚ୍ଚ କରନ୍ତୁ। ଆପଣଙ୍କ ପାଖରେ ଯେତିକି ପଇସା ଥିବ, ଟଙ୍କା ଥିବ, ଆପଣ ସେତିକି ଖର୍ଚ୍ଚ କରିବେ ଆଉ ଆପଣଙ୍କୁ ଏଇ କ୍ରେଡ଼ିଟ୍ କାର୍ଡ଼ ଜାଲରୁ ମୁକ୍ତି ମିଳିବ। ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।